नमस्कार बुलेटिन को स्वागत मु जागृति। राज्यर पंचम कोरोना आक्रांतों परिचय प्रकाश कला बीएमसी आक्रांतों ना प्रदीप्त दलपेहरा घर भुवनेश्वर सूर्यनगर जनहित दृष्टि परिचय जनाइला भुवनेश्वर महानगर निगम। प्रदीप्त संस्पर्श आसीथिले क्वारंटाइन रहिबाकु परामर्श दिया जाइछि। 104 को फोन करी 14 दिनिया क्वारंटाइन रहिबाकु कहिछंती बीएमसी कमिश्नर। पंचम पॉजिटिव चिन्हट पर सूर्यनगर अंचल सब प्रवेश और प्रस्थान पथ को सील करिछि प्रशासन। गंगानगर सिरिपुर सिरिपुर गोपबंधु छक रास्ता गोपबंधु छक एलआईसी छक रास्ता अन्यादेश जाए बंद रहिबो। एही समय रे संप्रक्त अंचल रे घर घर बुली स्वास्थ्य अवस्था पचारि बुझिबे डाक्तर। सेहिपरि सानिटाइज हेबो सूर्यनगर अंचल। एसबु पर एबे पंचम आक्रांतक सविशेष तथ्य प्रदान करिछि राज्य स्वास्थ्य विभाग। सर्दी हेबारु प्रदीप्त दलबेहरा गत मार्च 5 तारीख रे सूर्यनगर स्थित महाशक्ति क्लिनिक को जाइथिले। परे काश हेबारु मार्च 12 तारीख रे पुणी महाशक्ति क्लिनिक को जाइथिले प्रदीप्त। तेबे श्वास क्रिया रे कष्ट अनुभव हेबारु मार्च 27 रे अपराह्न रे सम हॉस्पिटल ओपीडी को जाइथिले। एहार परदिन अर्थात मार्च 28 तारीख रे एम्स हॉस्पिटल ओपीडी रे परामर्श करी से घर को फिरथिले। हेले मार्च 31 तारीख रे श्वास क्रिया रे कष्ट अनुभव हेबारु एम्स रे एडमिशन होइथिले प्रदीप्त। एवं परे परीक्षा पई संग्रह करा जाइथिला नमूना। एप्रिल 1 तारीख रे नमूना परीक्षा रु प्रदीप्त संक्रमित होइथिबा जणा पडिथिला। एने सूचना देछि राज्य स्वास्थ्य विभाग। आपण माने जानिछंती कि भुवनेश्वर महानगर निगम रे जो पंचम केसटा काली डिटेक्ट हेला कोरोना पॉजिटिव से भितरे गोटे इम्पोर्टेंट यूनिकनेस अछि कि से तांकर किछि भी इंटरनेशनल ट्रेवल हिस्ट्री नाही एंड से अन्य भारत भीतरे भी अन्य राज्य को भी ट्रेवल करी नाहंती। सो दैट इज द रीजन आमे तांकर जो आइडेंटिटी अछि ताकु रिवील करूछु एंड तार मेन अच्छी आमे देखलु कि तांकर प्राइवेसी एंड जो पब्लिक इंटरेस्ट अच्छी से भितरे आमे पाइलु कि पब्लिक इंटरेस्ट इज मोस्ट मोर इम्पोर्टेंट इन दिस केस एंड ताहाकु ध्यान रे रखिकरि कि तांकर आइडेंटिटी रिवील करा होछि। से होउछंती श्री प्रदीप कुमार दलबेहरा। से रहउछंती प्लॉट नंबर 37 यूनिट सेमन वार्ड नंबर 46 एंड सूर्यनगर रे एंड तांकु आइडेंटिटी रिवील करिबा परे हमें पब्लिक को रिक्वेस्ट करूछु कि जो माने एक मार्च परे तांकर कांटेक्ट रे आसी छंती से माने निज को होम क्वारंटाइन करंतु 14 दिन पई जो गाइडलाइन अछि से हिसाब रे प्लस निज को 104 रे रजिस्टर भी करंतु एंड तापरे जदि तांकर किछि सिम्टम्स किछि डेवलप होउछि ताले निहायती गवर्नमेंट को इन्फॉर्म करी तांकर जो सेट प्रोसीजर अछि से हिसाब रे हेल्प नियंतु। या संगे आमे गोटे और भी ऑर्डर रे मेंशन करी छु और स्ट्रिक्टली कहि भी छु कि या फैमिली संगे किछि सोशल डिस्क्रिमिनेशन जमिति करा जीवो नाही। ये बढ़िया जदि किछि अमार नजर को आसुची कि तांकर संगे किछि सोशल डिस्क्रिमिनेशन होउची ताले तांकर अगेंस्ट हमें कार्यानुष्ठान भी नबु। ता छड़ा से जो पूरा एरिया अछि से पूरा एरिया को भी हमें कंटेनमेंट परपजेस पाई ताकु रिस्ट्रिक्टेड जोन हिसाब रे नोटिफाई करू छु एंड नेक्स्ट ऑर्डर पर्यंत से एरिया रे सबु एंट्री एंड एग्जिट को बैन करा जीबो एंड से जो एंट्री पॉइंट एंड एग्जिट पॉइंट अछंती से सब बैरिकेटिंग करा जीवो। से एरिया होउछि गोपबंधु स्क्वायर टू एलआईसी स्क्वायर, एलआईसी स्क्वायर टू गंगानगर स्क्वायर, गंगानगर छक टू सिरिपुर छक और सिरिपुर छक टू पुनः गोपबंधु छक। सो ए पूरा एरिया रिस्ट्रिक्टेड जोन हिसाब रे डिक्लेयर करा गला। तबे आसंतु एने अधिक तथ्य जानिबा एथिपई मोर सहयोगी शुभलक्ष्मी बळंका पाखकु आपण मानकु नै जाउछि। शुभलक्ष्मी पॉजिटिव जणा पडला परे प्रदीप्त कम्युनिटी ट्रांसमिशन रो भय बढ़िछि जेहेतु तांकर ट्रैवल हिस्ट्री नाही या सहित बढ़िला आशंका आउ पदक्षेप मध्य सरकारक पक्षरु कडाकडी करा जाउछि।
ନିହାତି ଭାବେ ଏଇ ଯେଉଁ ପଞ୍ଚମ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ତାପରେ ସବୁଠି ଗୋଟେ ପ୍ରକାର ଯେମିତି ଭୟ ଖେଳି ଯାଇଛି, କାରଣ ପୂର୍ବରୁ ଯେଉଁ ଚାରିଜଣ ପଜିଟିଭ୍ କେସ୍ ଆମେ ଦେଖିଥିଲେ ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଯଦି ଦେଖିଥିଲେ ସେମାନେ ବିଦେଶ ଗସ୍ତ କରିଥିଲେ, ଆଉ ଯେଉଁଥିରୁ ଯାହାଫଳରେ ସେମାନେ ଏଇ ଭାଇରସ୍ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ପଞ୍ଚମ ଜଣ ଯେଉଁ ପ୍ରଦୀପ୍ତ ଦଳବେହେରା, ଯିଏ ସୂର୍ଯ୍ୟନଗର ବାସିନ୍ଦା, ଯାହାର ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ନା ତ ସେ ବିଦେଶ ଗସ୍ତ କରିଛନ୍ତି ନା ରାଜ୍ୟ ବାହାରକୁ କୁଆଡ଼େ ଯାଇଛନ୍ତି, ତଥାପି ସେ କରୋନା ଭାଇରସ୍ ସଂକ୍ରମଣ ହୋଇଛନ୍ତି। ଯାହା ଯେମିତି ଆପଣ କହୁଥିଲେ କି ସେ ଯେତେବେଳେ ସ୍ୱାସ୍ଥ୍ୟବସ୍ଥା ତାଙ୍କର ଠିକ୍ ନଥିଲା ବା କାଶ ହୋଇଥିଲା ବା ସେ ଡକ୍ଟରଙ୍କୁ ମହାଶକ୍ତି କ୍ଲିନିକ୍କୁ ଯାଇଥିଲେ, ତାପରେ ସମ୍ ହସ୍ପିଟାଲ ଯାଇଥିଲେ, ତାପରେ ଏମ୍ସ ଓପିଡ଼ିରେ ମଧ୍ୟ ପରାମର୍ଶ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟେଷ୍ଟ ହୋଇଥିଲା, ତାଙ୍କର ନମୁନା ଟେଷ୍ଟ ହୋଇଥିଲା, ସେ ସମୟରେ ସେ ପଜିଟିଭ୍ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ତାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ୟାକୁ ଯେମିତି କହୁଥିଲେ କମ୍ୟୁନିଟି ଆକ୍ରାନ୍ତ ମାନେ ଏଇଟା ଗୋଟେ ଆସିଯାଉଛି, ଗୋଟେ ଆଶଙ୍କା ଆସିଯାଉଛି, କାରଣ ସିଏ କାହା ସଂସ୍ପର୍ଶରେ ଆସିଥିଲେ ତାଙ୍କ ପରିବାର ଲୋକ କୁହନ୍ତୁ ବା ଆଖପାଖ ସାହି ପଡ଼ିଶା କୁହନ୍ତୁ କାହା ସଂସ୍ପର୍ଶରେ ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଏ ଭୟ ରହୁଛି, ସେମାନଙ୍କ ପାଖରେ ଏଇ ଭାଇରସ୍ ଆକ୍ରାନ୍ତ ହେବାର ଭୟ ରହୁଛି। ସେଥିପାଇଁ ବିଏମ୍ସି ତରଫରୁ ଆମେ ଯଦି ଦେଖିବା ସୂର୍ଯ୍ୟନଗରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ସୂର୍ଯ୍ୟନଗରର ବିଭିନ୍ନ ପଟୁ ଯେଉଁ ପ୍ରବେଶ ଆଉ ପ୍ରସ୍ଥାନ ବାଟ ରହିଛି ସେ ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଯେମିତି ଯଦି ଆମେ ଦେଖିବା ଗଙ୍ଗନଗରରୁ ସିରିପୁର ଛକ, ସିରିପୁରରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ LIC ଅଫିସ୍ ଛକ, ସମ୍ପୂର୍ଣ୍ଣ ରୂପେ ଚାରିପଟୁ ଏଇ ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। ତା ସେଥିପାଇଁ କୌଣସି ବାହାରୁ କୌଣସି ଲୋକ ଏଇ ଅଞ୍ଚଳକୁ ଯାଇପାରିବେ ନାହିଁ କି ଏଇ ସମ୍ପୃକ୍ତ ଅଞ୍ଚଳ ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ, ତ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଉ ଯେଉଁ BMC ତରଫରୁ କୁହାଯାଇଛି, ଆଉ ଯେଉଁମାନେ ସେଇ ବ୍ୟକ୍ତି ବା ଯେଉଁ ପ୍ରଦୀପ୍ତ ଦଳବେହେରା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ତୁରନ୍ତ 104କୁ କଲ୍ କରିକି 14 ଦିନ ପାଇଁ ଯାହା ନିୟମ ରହିଛି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯଦି ନିଜେ ସତର୍କ ନ ହେଉଛନ୍ତି ହୁଏତ ଏଇ ଯେଉଁ ସଂକ୍ରମଣ ଆଶଙ୍କା ରହୁଛି, ସେଥିପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା କୌଣସି ଲୋକଙ୍କୁ ଯେହେତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି, କୌଣସି ଲୋକଙ୍କୁ ବାହାରକୁ ଛଡ଼ାଯିବ ନାହିଁ ବା ବାହାରୁ କୌଣସି ଲୋକ ଆସିପାରିବେ ନାହିଁ, ସେଥିପାଇଁ ଯେଉଁ ଏଠିକାର ଅଞ୍ଚଳବାସୀ ଅଛନ୍ତି ସେମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି, ଯେମିତିକି ପନିପରିବା କଥା କୁହନ୍ତୁ, ଗ୍ରୋସରୀ କୁହନ୍ତୁ, ଏସବୁ କିଛି ମୋବାଇଲ୍ ଭ୍ୟାନ୍ ଦ୍ୱାରା ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଘର ଘର ବୁଲି ଡକ୍ଟର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା BMC ତରଫରୁ ପଦକ୍ଷେପ ନିଆଯାଇଛି, କାରଣ ଯେଉଁ ଭୟ ରହୁଛି ଗୋଷ୍ଠୀ ସଂକ୍ରମଣର ଯେଉଁ ଭୟ ରହୁଛି, ତ ସେ ତାକୁ ଏଡ଼େଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଆଉ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜାଗୃତି ଶୁଭଲକ୍ଷ୍ମୀ, ସେ କୁଆଡ଼େ ଯାଇଥିଲେ, କାହା ସହିତ ମିଶିଥିଲେ, ଏସବୁ ଟ୍ରେସ୍ କରିବା ପାଇଁ କିଛି କ'ଣ ପଦକ୍ଷେପ ନିଆଯାଉଛି? ନିହାତି ଭାବେ, ଯେହେତୁ କାହା ସହିତ କାହା କାହା ସଂସ୍ପର୍ଶରେ ସେ ଆସିଥିଲେ, ତ ସେ ନେଇକି ମଧ୍ୟ ତାଙ୍କୁ ଖୋଜା ଚାଲିଛି, BMC ମାନେ ପଦକ୍ଷେପ ନିଆଯାଉଛି। ତା ବାଦ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେଉଁମାନେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ମଧ୍ୟ ନିଜ ତରଫରୁ ସତର୍କତା ଅବଲମ୍ବନ କରନ୍ତୁ, ନିଜ ତରଫରୁ ସେମାନେ 104କୁ ଡାଏଲ୍ କରିକି 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଗୃତି, ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ସୂଚନା ଦେଉଥିଲେ ପ୍ରଦୀପ୍ତ ଦଳବେହେରାଙ୍କ ବିଷୟରେ, ଯିଏକି ହେଉଛନ୍ତି ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତ, ଏବଂ ଗତକାଲି ତାଙ୍କର ପରିଚୟ ସର୍ବସାଧାରଣକୁ ଜଣାଇଥିଲା BMC, ଏବଂ ଜନହିତରେ ଏଇ ଯେଉଁ ପରିଚୟଟାକୁ ଜଣାଯାଇଛି, ଏବଂ ସବିଶେଷ ଖବର କ'ଣ ରହିଛି ମୋର ସହଯୋଗୀ ଆପଣମାନଙ୍କୁ କହୁଥିଲେ। ରାଜ୍ୟରେ ଏପର୍ଯ୍ୟନ୍ତ 5ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବିଭିନ୍ନ ହସ୍ପିଟାଲରେ 4 ଜଣ ଚିକିତ୍ସିତ। ପ୍ରଥମ ଏବଂ ଦ୍ୱିତୀୟ ରୋଗୀଙ୍କ ସଂସ୍ପର୍ଶରେ 55 ଜଣ, ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ 33, ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାକୁ 4036 ଜଣ ବିଦେଶରୁ ଫେରିଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଥିବା IEC ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ କହିଛନ୍ତି, କରୋନାକୁ ନେଇ ଭୟରେ ଭୁଲ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାର ଉଦାହରଣ ଦେବାକୁ ଯାଇ ସୁବ୍ରତ ବାଗ୍ଚୀ କହିଛନ୍ତି, ଜଣେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜାଣିବାକୁ ଆମେ ତାଙ୍କୁ ଫୋନ୍ କରିଥିଲୁ।
ହେଲେ ସେ କରୋନାକୁ ନେଇ ଏତେ ଡରି ଯାଇଥିଲେ ଯେ 49 ଥର କଲ୍ କରାପରେ ଥରେ ଫୋନ୍ ଉଠାଇଲେ। ତେବେ ଏହାକୁ ନେଇ ନ ଡରିବାକୁ ବାଛି ଦେଇଛନ୍ତି ପରାମର୍ଶ। କରୋନାକୁ ନେଇ ରୋଗୀ କିମ୍ବା ଅନ୍ୟ କେହି ଭୟ କିମ୍ବା ଛାନିଆ ହେବାର ଆବଶ୍ୟକତା ନାହିଁ। ଜ୍ୱର, କାଶ ଏବଂ ଶ୍ୱାସକଷ୍ଟ ହେଲେ ତୁରନ୍ତ 104କୁ ଫୋନ୍ କରିବାକୁ ପ୍ରେସ୍ମିଟ୍ ଜରିଆରେ କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଯଦି ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କେଉଁଠି ବି ଆସିବା ପାଇଁ ଆମେ ଗାଡ଼ି ପଠାଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଆପଣଙ୍କର ଲକ୍ଷଣ ଅନୁସାରେ କୋଭିଡ୍ ଟେଷ୍ଟଟା ପଜିଟିଭ୍ ହେଲା ତେବେ ଆମର ଯେଉଁ କୋଭିଡ୍ ହସ୍ପିଟାଲ ହୋଇଛି ସେଇଠି ଆପଣଙ୍କର ଚିକିତ୍ସା ଚାଲିବ। କିମ୍ବା ଆମର ବର୍ତ୍ତମାନ ସରକାରୀ ହସ୍ପିଟାଲରେ ମଧ୍ୟ ଗୁଡ଼ାଏ ସରକାରୀ ହସ୍ପିଟାଲରେ କୋଭିଡ୍ ୱାର୍ଡ଼ ଅଛି, ସେଇଠି ମଧ୍ୟ ଚିକିତ୍ସା ଚାଲିପାରେ। ଆଉ ଚିକିତ୍ସା ପୁରା ହେଲା ପରେ ଆପଣଙ୍କୁ ଡିସଚାର୍ଜ କରାଯିବ। ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା, ରାଜ୍ୟବାସୀଙ୍କ ପାଇଁ ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏଇ ଅନୁରୋଧ। ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠାଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ, କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠାଇଛନ୍ତି। ଏଇଟା ହେଉଛି କାହିଁକି? ଏଇଟା ଭୟରୁ ହେଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା, କିନ୍ତୁ ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ, ପରିବାର ପଡ଼ୋଶୀଙ୍କ ଠାରୁ ଲୁଚାନ୍ତୁ ନାହିଁ। କହନ୍ତୁ, ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଯଦି ଆଗେଇ ଆସିବେ ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ, ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ। ଓଡ଼ିଶାକୁ ଏବେ ବି ନିଜାମୁଦ୍ଦିନ ଡର, କରୋନାକୁ ମାତ ଦେବାକୁ ସରକାର ସବୁ କଳବଳ ଲଗାଇଥିବା ବେଳେ ଲୋକଙ୍କ ଆଶଙ୍କା ବଢ଼ାଇଛି ନିଜାମୁଦ୍ଦିନ। ନିଜାମୁଦ୍ଦିନ ଧର୍ମ ସମାବେଶରେ ଯୋଗ ଦେଇଥିବା ଲୋକଙ୍କ ଠାରୁ ଅନେକଙ୍କୁ ଠାବ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଫେରିଥିବା କେତେକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 19 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ଆଗକୁ ଆଶଙ୍କାକୁ ପୁରା ଏଡ଼ାଇ ଦିଆଯାଇ ନପାରେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର 13 ଜଣ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଟାଙ୍ଗୀର 3 ଜଣ ଏବଂ ଜଟଣୀର 7 ଜଣ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେହିପରି ନିଜାମୁଦ୍ଦିନ ଯାଇଥିବା ଯାଜପୁର ଜିଲ୍ଲାର 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ନିଜାମୁଦ୍ଦିନରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରିବା ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସେହିପରି 2000 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ମହାରାଷ୍ଟ୍ରରେ 13ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି 335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରକୁ ବାଦ ଦେଲେ ଗୁଜରାଟରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଗୁଜରାଟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 87 ଜଣ ଆକ୍ରାନ୍ତ ହୋଇଛନ୍ତି। ମଧ୍ୟପ୍ରଦେଶରେ 6 ଜଣଙ୍କ ମଧ୍ୟରୁ ମୃତ୍ୟୁ ହୋଇଥିବା ବେଳେ ରାଜଧାନୀରେ ଗଲାଣି 4 ଜଣଙ୍କ ଜୀବନ। କର୍ଣ୍ଣାଟକରେ 3, କେରଳ ଆଉ ଜମ୍ମୁ କାଶ୍ମୀରରେ 2 ଜଣ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ଦେଶରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ
ଚିନ୍ତାରେ ଲୋକେ। ସେପଟେ ମର୍କଜ ଯୋଗୁଁ ହିଁ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଧର୍ମସଭାରେ 1306 ବିଦେଶୀଙ୍କର ସମେତ 9000 ସାମିଲ ହୋଇଥିବା ବେଳେ ସେଥିରୁ 400 ପଜିଟିଭ୍ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇଥିବା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 9000 ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1306 ଜଣ ହେଉଛନ୍ତି ବିଦେଶୀ ନାଗରିକ। ସେହିପରି 960 ଜଣ ବିଦେଶୀ ନାଗରିକଙ୍କୁ ବ୍ଲାକ୍ଲିଷ୍ଟ କରାଯିବା ସହିତ ଭିଜାକୁ ବାତିଲ କରାଯାଇଛି। କରୋନା ମୁକାବିଲା ପାଇଁ ଆଜି ପୁଣି ଦେଶବାସୀଙ୍କୁ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଆଜି ସକାଳ 9:00 ଭିଡ଼ିଓ ବାର୍ତ୍ତାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। କରୋନା ସଂକଟ ପାଇଁ ଏବେ ପୁରା ଦେଶ ଲକ୍ଡାଉନ୍। ସେହିପରି ଅନେକ ସ୍ଥାନରେ ଲୋକେ ଆଇନ ଉଲ୍ଲଂଘନ କରୁଥିବାରୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଭିଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରିବେ ତାକୁ ଅପେକ୍ଷା ରହିଛି। ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସାରା ଦେଶରେ ସ୍ଥିତି କେମିତି ରହିଛି ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲକ୍ଡାଉନ୍ ପିରିୟଡ୍ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ରଣନୀତି ପ୍ରସ୍ତୁତ କରନ୍ତୁ। ଲକ୍ଡାଉନ୍ ପରେ ଦେଶ କେମିତି ଆଗକୁ ଯିବ ସେ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। କରୋନାକୁ ହରାଇବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିମିଶି କାମ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ କିଛି ସପ୍ତାହ ଯାଏଁ ଚେକିଂ, ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଗତକାଲି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇଛି କରୋନା ଭାଇରସ୍। ବିଶ୍ୱରେ ମୃତ୍ୟୁ ସଂଖ୍ୟା 53,000 ପାର କରିଥିବା ବେଳେ 1,00,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 2,00,000 ଲୋକ। ତେବେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଓ ଆମେରିକା। ଇଟାଲୀରେ 13,915 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 10,348, ଆମେରିକାରେ 5,883 ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 244,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ରେ 29,000 ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଇଟାଲୀରେ 1,15,000 ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 5,000 ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3,000, ବ୍ରିଟେନରେ 2,900 ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3,318 ଥିବାବେଳେ ଗତ 24 ଘଣ୍ଟାରେ ଚୀନରେ 35 ନୂଆ ମାମଲା ସାମ୍ନାକୁ ଆସିଛି। ଦଶମ ଦିନରେ ପହଞ୍ଚିଲା ଲକ୍ଡାଉନ୍। ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବନ୍ଦ ରହିଛି ଦୋକାନ ବଜାର। ପନିପରିବା, ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଲୋକେ ଆସୁଥିବା ବେଳେ ଅନେକ ସ୍ଥାନରେ ସାମାଜିକ ଦୂରତା ରହୁନଥିବା ଦେଖିବାକୁ ମିଳୁଛି। ସେହିପରି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଥିଲେ ବି କିଛି ଅମାନିଆ ଗାଡ଼ି ଚାଳକ ନିୟମର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ଅଟକାଇ କଡ଼ା ତାଗିଦ କରିବା ସହିତ ବ୍ଲକିଂ ଆଉ ଚେକିଂ କରୁଛି ପୋଲିସ। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ କୁହାଯାଇଛି। ତେବେ ଆଜି କଟକରେ କେମିତି ପରିବେଶ ରହିଛି ଲକ୍ଡାଉନ୍କୁ ନେଇ ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ସିଧାସଳଖ କଟକ ନେଇ ଯାଉଛି ଆପଣମାନଙ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଆଜି ଦଶମ ଦିନ, କିନ୍ତୁ କଟକ ଲୋକ କେତେ ସଚେତନ ହେଲେଣି? ନିଶ୍ଚୟ ଜାଗୃତି, ଆଜି ହେଉଛି ଦଶମ ଦିନ ଲକ୍ଡାଉନ୍ର। ଲକ୍ଡାଉନ୍ ଯେହେତୁ ଆଜି ଶୁକ୍ରବାର ଅଛି, ମାଛ ମାର୍କେଟରେ ଅଛୁ ଆମେ, କଟକ ନୂଆ ବଜାର ମାଛ ମାର୍କେଟରେ ଅଛୁ। ମାଛ ମାର୍କେଟରେ ପୋଲିସ କମିଶନରେଟ୍ ପୋଲିସ ତରଫରୁ ଏମାନଙ୍କୁ ପ୍ରାୟ ପୋଲ ଗୋଟେ ଅଛି, ପୋଲ ଉପରେ ଏମାନଙ୍କୁ ଏହି ସମୟରେ ବସାଯାଇଛି। ଆଉ ସେମାନଙ୍କୁ ପ୍ରାୟ ଯେଉଁଭଳି ଭାବରେ ଗୋଟେ ମିଟର ଡିଷ୍ଟାନ୍ସ କଥା କୁହାଯାଏ, ସମଦୂରତା କଥା କୁହାଯିବ, ସାମାଜିକ ଡିଷ୍ଟାନ୍ସ କୁହାଯିବ, ସେମାନଙ୍କୁ ଗୋଲ ଗୋଲ ଚିହ୍ନ କରି ରଖାହୋଇଛି। ଯାହା ଆମେ ଚିତ୍ର ଏବେ ଦେଖାଇବୁ, ଲୋକମାନେ ମାଛ କିଣୁଛନ୍ତି, ଗୋଟେ ଲାଇନ୍ରେ ସେମାନଙ୍କୁ ବସାହୋଇଛି। ପ୍ରାୟ ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ ସଚେତନ ଅଛି, ଯେଉଁମାନେ ବି ସଚେତନ ହେଉନାହାନ୍ତି ଆସ୍ତେ ଆସ୍ତେ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ସକାଳୁ ସକାଳୁ ଆସି ମାଛ କିଣୁଛନ୍ତି। ଅନ୍ୟପଟେ ଯାହା ଦେଖିପାରିବା, ଲୋକମାନେ ଭିଡ଼ ମାତ୍ର ଜମିଛି ନିଶ୍ଚିତ ଭାବରେ ମାଛ ମାର୍କେଟ, ଯେହେତୁ ଲୋକମାନେ ଭିଡ଼ ଜମାଇଛନ୍ତି ମାଛ ମାର୍କେଟରେ। ସମୟ ଲାଗିବ ମାଛ ମାର୍କେଟରେ ଲୋକ କିଣିବା ଟିକେ ସମୟ ଲାଗିବ, କିନ୍ତୁ ଯାହା କହିପାରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାହେଉଛି, ବାରବାର ସରକାର ନିବେଦନ କରୁଛନ୍ତି ଲୋକମାନଙ୍କୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାର୍ଙ୍କୁ ପଚାରିବା, ସାର୍ କ'ଣ କହିବେ? ସାର୍, ଯେଉଁ ସରକାର ବାରମ୍ବାର ନିବେଦନ କରୁଛନ୍ତି
सोशल डिस्टेंस मेंटेन करंतु जेतो आज 12 अछि आछथि माछ मार्केट केमिति देखुछन सरकार क निवेदन को भलो भलो देखुछ बहुत भलो लोक माने मानुछन्ति लोकमान मानचन अन्य जन सहित सार कथा सर माछ मार्केट किंतु जेहेतु आमर रोगी संख्या बढ़ी चलती आक्रांत संख्या ओडिशा रे पांच नंबर बढ़ुची और सी जो रोगी बढ़ी कौन सी सिम्टम ना से बाहर जावा ये गोटे निश चिंताधायक कारण ता भितर भी एभली घटना न घटी पारे कटक भी आशा कह कटक हबार किसी ना बाहर लोग आसान समस्ते समदूरता रखुचंद कि सोशल डिस्टेंस रखुचंद घर रोचंद जेहेतु आज शुक्रवार अच्छी माछ मार्केट लोक किणी माछ किणिया को निज भितर देखिपर आम जहाँ स्थान विगत दिन भी देखेलु जहाँ जोबरा माछ मार्केट हो कि प्रेस चक माछ मार्केट आज नुआ बजार माछ मार्केट से समदूरता कह सामाजिक दूरत्व लोक मैंने रखुचंद कौन कहे सर सामाजिक दूरत्व जो कथा कहते सरकार बारंबार नवेदन कर सामाजिक दूरता मेंटेन करिया नि दरकार ना तो ये रोग भल हम व्यापी सचेतन कथा कहते घर न बाहर करने भी सरकार बारंबार जेहेतु गोटे क्रिटिकल सिचुएशन सारा विश्व कि देशर कि आपने इस समय जेत बाहर न बाहर भल बोली कौन तो ठीक कथा केवल आम जरूरी जिनस दरकार आसू कि पर आसू ना आसुन दु तीन दिन थे घर आस जहाँ कहते जो नित्य आवश्यक सामग्री अच्छी नित्य आवश्यक सामग्री से माने बाहर को कथा आ जे माछ व्यवसायी सहित कौन कहे जो भाई भाव में आपण मैंने सरकार आनी उपरे बसई जो लोक मैंने भिड़ नक पदक्षेप देखुं आवल लोक मान सचेतन कर नहीं पदक्षेप ठीक अच्छे लोक मैंने भी सचेतन अच्छा टी मझे भिड़ होता पुलिस सब आसिकना से कहला करेक्शन हो गला आ गाड़ी तो रखिक आउछन्ते बाहर माछ नहीं जाकि जाउछन्ते राउंड रे ठिया कि जाउछन्ते आ जेतु आपण लोक सहित जो लोक आसन आपण मिसुछन आपण काहे कि मास्क के किछि गाम मास्क आइस होय जोल काट दिछु जिंस आणुछन ताको व्यवहार करिया बिछ ग्लोव्स अछि मास्क भी अछि मास्क ता आइस पडियो बोली काट दिछु मास्क अछि पैकेट रे मास्क अछि जे देखो मास्क जहाँ कहते व्यवहार कर बेले बेले माछ काटला बेले प्रॉब्लम जो से करना किंतु जेहेतु से डायरेक्ट संस्पर्श आसुं संस्पर्श आस दोकानी मान लोक मान सहित से बाध्य हवा कथा मिसिया मैडम कौन कहे आप आसते माछ मार्केट माछ किणाप जो बेले देखुं डिस्टेंस गोटे मीटर डिस्टेंस कथा कहते हैं लोक जेहेतु आप वयस्क लोक न बाहर भी सरकार नवेदन कर दरकार अच्छे आम आस सरकार नियम मानिकी ठिया दूर नौ किंतु सर जो जेहेतु भाव में गोटे बयस सीमा कहु सरकार जिते न बाहर भल आप जेहेतु दरकार अच्छी आसी किंतु जिते न बाहर भल मार्केट न बाहर भल आप शरीर पर एक प्रकार निश्चित न बाहर आम दरकार कि आवश्यकता अच्छी नाक निश्चित भाव कहते जो मार्केट जो दरकार अच्छी से मार्केट आस किणापी मार्केट मार्केट कहीपर जो दोकानी मैंने अच्छा पक्षर मध्य लोक मान सचेतन कराऊ आप भिड़ जमात ना रास्त गोल गोल ढड़ा हूँ गोल गोल ढड़ा कि जेहेतु तक पुलिस प्रशासन दृढ़ कार्यानुष्ठान ग्रहण कराऊँ एक प्रकार सचेतन होती लोक मैंने आस्ते आस्ते जहाँ कटक विगत दस दिन नौ दिन देखे पारे दस दिन मध्य निगत जहाँ हेले भी लोक मैंने निज भितर परिवर्तन आनी लोक मध्य समदूरता रखुं सका सका जो नित्य आवश्यक सामग्री कहीपर पर हूँ क्षीर हो सौदा हो कि अंडा मंस हो जिते कि निश्चित भाव में निज जो सरकार तरफ जो कहुई समदूरता के सोशल डिस्टेंस अंपटे जहाँ कहींपर का जो भाई भाव में आयुष मुख्य सुब्रत बागची कही जो मानकर शरीर असुस्थ होने 104 कंट्रोल रूम अच्छी 104 कंट्रोल रूम को आप जोजोग करूँ थंडा काश ज्वर जो मानकर असुविधा अच्छे करूँ परामर्श निदी अधिया कि अच्छी सरकार तरफ गाड़ी जोगे दे कि भयभीत हूँ जदि भयभीत हो निश्चित भाव में रोग संख्या जेहेतु आम प्रधानमंत्री कल अंपटे देशर समस्त राज्यर मुख्यमंत्री सहित
କନଫିଡେନ୍ସ ସହିତ କଥା ହେଇଛନ୍ତି ଯେ ଆମେ ମିଳିମିଶି ଲଢ଼ିବାର ଅଛି, ଏ ସମୟ ହେଉଛି ମିଳିମିଶି ଲଢ଼ିବାର ଅଛି, ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଦେଖେଇବାର ନାହିଁ, ଯାହା ଆମେ ଏକ ପ୍ରକାର କହିପାରିବା। ସାରା ବିଶ୍ୱ ଯେହେତୁ 50,000 ଉର୍ଦ୍ଧ୍ୱ ସଂଖ୍ୟାର ମୃତ୍ୟୁ ସଂଖ୍ୟା ବଢ଼ିଛି, ଦେଶରେ 50 ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିସାରିଲାଣି, ନିଶ୍ଚିତ ଭାବରେ ଆମକୁ ସଚେତନ ହେବାକୁ ପଡ଼େ। ଲୋକମାନେ ସଚେତନ ହେଲେ ହିଁ ଏହି ମୁହା ମୁକାବିଲାକୁ ଆମେ ଦୂରେଇ ପାରିବା। ଅନ୍ୟପଟେ ଯାହା କହିପାରିବା କଟକରେ କଥା କହିପାରିବା, କଟକରେ ସକାଳୁ ସକାଳୁ ମାଛ ମାର୍କେଟରେ ଲୋକ ଯାଉଛନ୍ତି ମାଛ କିଣି। ଆପଣଙ୍କର ସୂଚନା ପାଇଁ ଦେବାଶିଷ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବାଶିଷ ଧଳ, ଆପଣମାନଙ୍କୁ କଟକରୁ ତାଜା ଚିତ୍ର ଦେଖାଉଥିଲେ। ବଡ଼ ବଜାର ପାଖରେ ସେ ଥିଲେ ଏବଂ ମାଛ ମାର୍କେଟରେ ଆପଣମାନେ ଦେଖୁଥିଲେ ଲୋକଙ୍କର ଗହଳି, ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି। ଆଜି ହେଉଛି ଲକଡାଉନର 10ମ ଦିନ। ଆଗକୁ ଆମେ ଆପଣଙ୍କୁ ଲକଡାଉନର ସ୍ଥିତି ନେଇ ଆଉ କିଛି ଖବର ଦେଖିବୁ, ସେପଟେ କରୋନାକୁ ନେଇ ଆଉ କିଛି ଅପଡେଟ୍ ରହିଛି ଆପଣଙ୍କ ପାଇଁ ଛୋଟିଆ ବ୍ରେକ୍ ପରେ।